ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ କଥା ହେବା ପାଇଁ ଯାଉଛେ, ଆପଣଙ୍କ ରେସନ କାର୍ଡ଼ ଯଦି ଇ କେ ୱାଇ ସି କରିଛନ୍ତି, ତାହେଲେ ଆପଣଙ୍କର ରେସନ କାର୍ଡ଼ରେ ଇ କେ ୱାଇ ସି ଷ୍ଟାଟସ୍ କିଭଳି ଭାବରେ ଆପଣ ଚେକିଂ କରିବେ। ଯଦି ଆପଣ ଇ କେ ୱାଇ ସି କରିନଥିବେ, ତାହେଲେ ଆପଣଙ୍କ ରେସନ କାର୍ଡ଼ରେ କ'ଣ ଅସୁବିଧା ହେବ, ଚାଲନ୍ତୁ ଆଜି ଆମେ ଜାଣିବା। ବର୍ତ୍ତମାନ ଶେଷ ତାରିଖ, ରେସନ କାର୍ଡ଼ ଇ କେ ୱାଇ ସିର ଶେଷ ତାରିଖ ହେଉଛି 31 ଜୁଲାଇ 2025। ଯଦି ଇ କେ ୱାଇ ସି କରିନଥିବେ, ରେସନ କାର୍ଡ଼ ବାତିଲ ହୋଇପାରେ। ଆପଣଙ୍କ ଅନ୍ତ୍ୟୋଦୟ ବା ଏନ୍ ଏସ୍ ଏଫ୍ ସୁବିଧାରୁ ବଞ୍ଚିତ ହୋଇପାରିବେ। ଆଧାର ଲିଙ୍କ ଏବଂ ବ୍ୟକ୍ତିଗତ ସତ୍ୟାପନ ଆବଶ୍ୟକ। ତେଣୁ ଯଦି ଆପଣ ଆଧାର କାର୍ଡ଼ରେ ଇ କେ ୱାଇ ଆପଣ ରେସନ କାର୍ଡ଼ରେ ଇ କେ ୱାଇ ସି କରିନଥିବେ, ଆପଣଙ୍କ ରେସନ କାର୍ଡ଼ଟି ବାତିଲ ହୋଇଯିବ। ତେଣୁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବୁ, ଆପଣଙ୍କର ରେସନ କାର୍ଡ଼ରେ ଇ କେ ୱାଇ ସି ଯଦି କରିଛନ୍ତି, ତାର ଷ୍ଟାଟସ୍ କେମିତି ଚେକ୍ କରିବେ, ଯେଉଁ ଆପଣଙ୍କର ରେସନ କାର୍ଡ଼ଟି କନଫର୍ମ ହେଇଛି କି ନାହିଁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଫଟାଫଟ ଷ୍ଟାର୍ଟିଂ କରିବା। ଆପଣଙ୍କ ମୋବାଇଲରେ ଆପଣ ଯେକୌଣସି ଏକ ଗୁଗଲ ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କଲା ପରେ ସେଥିରେ ଟାଇପ୍ କରନ୍ତୁ ଓଡ଼ିଶା ରେସନ କାର୍ଡ଼। ଟାଇପ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାରରେ ଓକେ କରନ୍ତୁ। ଓକେ କଲା ପରେ ଆପଣଙ୍କ ଏମିତି ଏକ ପେଜ୍ ଓପନ୍ ହୋଇଯିବ। ଆପଣଙ୍କ ଏମିତି ଏକ ପେଜ୍ ଓପନ୍ ହୋଇଯିବ, ଦେଖିପାରୁଥିବେ, ଏନ୍ ଏସ୍ ଏଫ୍ କାର୍ଡ଼ ବେନିଫିସିଆରୀ। ଆପଣ ତାପରେ ହେଉଛି ଫୁଡ଼ ଓଡ଼ିଶା। ଆପଣ ଫୁଡ଼ ଓଡ଼ିଶାରେ ଓକେ କରନ୍ତୁ। ଓଡ଼ିଶାରେ ଓକେ କଲା ପରେ ଆପଣଙ୍କ ଏମିତି ଏକ ପପଅପ୍ ଦେଖାଯିବ। ଆପଣ ଏଇଥିରେ କ୍ରସ୍ରେ ଆପଣ କ୍ରସ୍ କରନ୍ତୁ। କ୍ରସ୍ରେ ଓକେ କଲା ପରେ ଦେଖିପାରୁଥିବେ, ଆପଣ ଇଏ ସାଇଡ଼୍ରେ ଆପଣ ବହୁତ ସାରା ଆପଣ କାମ କରିପାରିବେ। ତାପରେ ଦେଖିପାରୁଥିବେ, ଆପଣଙ୍କ ଆମେ ବର୍ତ୍ତମାନ ଇ କେ ୱାଇ ସି ଆପଣ ଚେକ୍ କରିବା ପାଇଁ ଚାହୁଁଛେ। ଦେଖିପାରୁଥିବେ, Know your e-KYC status, ଆପଣ ଏଇଥିରେ ଓକେ କରନ୍ତୁ। ଓକେ କଲା ପରେ ଦେଖିପାରୁଥିବେ, ଆପଣଙ୍କ ନେକ୍ସଟ ପେଜ୍ଟି ବର୍ତ୍ତମାନ ଓପନ୍ ହୋଇଯିବ। ଦେଖିପାରୁଥିବେ, e-KYC status, ଆଧାର ନମ୍ବର, ରେସନ କାର୍ଡ଼ ନମ୍ବର। ଆପଣ ରେସନ କାର୍ଡ଼ ନମ୍ବର ଦେଇ ଆପଣ ଚେକ୍ କରିପାରିବେ, ଆଧାର କାର୍ଡ଼ ନମ୍ବର ଦେଇ ଆପଣ ଚେକ୍ କରିପାରିବେ। ତେଣୁ ଆମେ ରେସନ କାର୍ଡ଼ ନମ୍ବର ଦେଇ ଆମର ଇ କେ ୱାଇ ସି ଷ୍ଟାଟସ୍ check କରିବୁ। ଚାଲନ୍ତୁ, ଫଟାଫଟ ଆମର ରେସନ କାର୍ଡ଼ ନମ୍ବରଟି ଏଣ୍ଟ୍ରି କରିଦେବୁ। ବର୍ତ୍ତମାନ ଆମେ ଆମର ରେସନ କାର୍ଡ଼ ନମ୍ବରଟି ବର୍ତ୍ତମାନ ଏଣ୍ଟ୍ରି କରିବୁ। ଆମର ରେସନ କାର୍ଡ଼ଟି ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଆପଣ ଦେଖିପାରୁଥିବେ, select scheme, select scheme type, ଆପଣ ଏଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଏନ୍ ଏସ୍ ଏଫ୍ ଆଉ ଏସ୍ ଏଫ୍ ଏସ୍ ଏସ୍, ଆପଣ ଏନ୍ ଏସ୍ ଏଫ୍ରେ କ୍ଲିକ୍ କରନ୍ତୁ। ଏନ୍ ଏସ୍ ଏଫ୍ରେ କ୍ଲିକ୍ କଲା ପରେ ଆପଣ ଗେଟ୍ ଓ ଟି ପି, ଆପଣ ଗେଟ୍ ଓ ଟି ପିରେ ଓକେ କରନ୍ତୁ। ଗେଟ୍ ଓ ଟି ପିରେ ଓକେ କଲା ପରେ ଆପଣଙ୍କର ଯେଉଁ ରେସନ କାର୍ଡ଼ରେ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରଟି ଥିବ, ଆପଣ ସେଇଥିରେ ଏକ ଓ ଟି ପି ସେଣ୍ଡ କରାଯିବ। ତେଣୁ ଆପଣ ଓ ଟି ପିଟି ବର୍ତ୍ତମାନ ଆମେ ଏଣ୍ଟ୍ରି କରିବୁ। ବର୍ତ୍ତମାନ ଆମେ ଓ ଟି ପିଟି ଏଣ୍ଟ୍ରି କରିଦେଲୁ। ଓ ଟି ପିଟି ଏଣ୍ଟ୍ରି କଲା ପରେ ଆପଣ ଗେଟ୍ ଡିଟେଲ୍, ଆପଣ ଗେଟ୍ ଡିଟେଲରେ ଓକେ କରନ୍ତୁ। ଗେଟ୍ ଡିଟେଲରେ ଓକେ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ବର୍ତ୍ତମାନ ରିଫ୍ରେଶ୍ ଚାଲିଛି। ଆପଣଙ୍କର ନେକ୍ସଟ ପେଜ୍ଟି ବର୍ତ୍ତମାନ ଓପନ୍ ହୋଇଯିବ। ଆପଣଙ୍କ ଏମିତି କିଛି ରିଫ୍ରେଶ୍ ହେବ। ରିଫ୍ରେଶ୍ ହେଲା ପରେ ଆପଣଙ୍କର ନେକ୍ସଟ ପେଜ୍ଟି ବର୍ତ୍ତମାନ ଓପନ୍ ହୋଇଯିବ। ଦେଖିପାରୁଥିବେ, ଆପଣଙ୍କର ନେକ୍ସଟ ପେଜ୍ଟି ବର୍ତ୍ତମାନ ଓପନ୍ ହୋଇଗଲା। ବେନିଫିସିଆରୀ ଡିଟେଲ୍ ଦେଖିପାରୁଥିବେ, ଆପଣଙ୍କର ଯେଉଁ ଆଧାର, ଆପଣଙ୍କ ରେସନ କାର୍ଡ଼ରେ ଯେତେ ଜଣଙ୍କ ମେମ୍ବର ଥିବ, ସମସ୍ତଙ୍କର ଏଥିରେ କନଫର୍ମ ମାନେ ପୁରା ଶୋ ହୋଇଯିବ, କେତେ ଜଣଙ୍କର ଆପଣଙ୍କ କେ ୱାଇ ସି ହେଇଛି ଆଉ କେତେ ଜଣଙ୍କ କେ ୱାଇ ସି ହେଇନାହିଁ। ଯଦି ଆପଣ କେ ୱାଇ ସି ହେଇନାହିଁ, ଆପଣଙ୍କ ଡିଲର ପାଖକୁ ଯାଇ ଆପଣ ଫଟାଫଟ ଆପଣଙ୍କର କେ ୱାଇ ସିଟି କରିନିଅନ୍ତୁ, ନଚେତ୍ ଆପଣଙ୍କ ରେସନ ଚାଉଳଟି ଆପଣଙ୍କର ବନ୍ଦ ହୋଇଯିବ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କର ପାଞ୍ଚଟି ମେମ୍ବର ଆମର କାର୍ଡ଼ରେ ବର୍ତ୍ତମାନ ଏଣ୍ଟ୍ରି ଅଛନ୍ତି। ଦେଖିପାରୁଥିବେ, ରେସନ କାର୍ଡ଼ ନମ୍ବର, ତାପରେ ଆପଣଙ୍କର ଯେଉଁ ଯେତେ ଜଣଙ୍କ ମେମ୍ବର ଅଛନ୍ତି, ସମସ୍ତଙ୍କର ଏଥିରେ ପୁରା ଆସିଯିବ। ଆସିଲା ପରେ ଦେଖିପାରୁଥିବେ, ଆପଣଙ୍କ ଡିଟେଲ୍ ଆସିଯିବ। ଡିଟେଲ୍ ଆସିଲା ପରେ ଆପଣଙ୍କର ଦେଖିପାରୁଥିବେ, e-KYC Aadhaar authorizer success, success, success। ଦେଖିପାରୁଥିବେ, ପୁରା ଆମର ବର୍ତ୍ତମାନ ସକ୍ସେସ୍ ପୁରା ଅଛି। ତେଣୁ ଆପଣ ଏମିତି ଆପଣଙ୍କର ରେସନ କାର୍ଡ଼ରେ ଇ-କେୱାଇସି ଆପଣ ଚେକ୍ କରିପାରିବେ। ନହେଲେ ଆପଣଙ୍କର ଯେଉଁ ରେସନ ସାମଗ୍ରୀ, ଯେଉଁ ଆପଣଙ୍କର ଚାଉଳଟି ମିଳୁଛି, ଆପଣଙ୍କର ସେଥିରୁ ଆପଣ ବାଦ ପଡ଼ିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଜୟ ଜଗନ୍ନାଥ।